ସବୁ ରୋଗରେ କଳା ଅଟେ ହଳଦିଆ ପାଣି କେବଳ ଏହି ଉପାୟ ଜାଣିଲେ ଦରକାର। ସବୁ ରୋଗଙ୍କୁ କଳା ଅଟେ ହଳଦିଆ ପାଣି ଜ୍ଞାନ ହିଁ। ହଳଦୀ ପାଣି ଆମ ଶରୀର ପ୍ରତ୍ୟେକ ରୋଗରେ ଔଷଧ ଅଟେ। ଏହା ଥଣ୍ଡା କାଶରୁ ଆରମ୍ଭ କରି କ୍ୟାନ୍ସର ଭଳି ବଡ଼ ରୋଗଙ୍କୁ ମଧ୍ୟ ବହୁତ ଲାଭକାରୀ ହୋଇଥାଏ। ଆଜି ଆମେ ଆପଣଙ୍କୁ ହଳଦିଆ ପାଣିର ଲାଭ ବିଷୟରେ ଜାଣିବୁ। ଆମେ ଆପଣଙ୍କୁ କହିବୁ, ଯଦି ଆମେ ହଳଦୀ ପାଣିରେ ସେବନ ନିୟମିତ ରୂପରେ କରିଥାଉ ତେବେ ଆମ ଶରୀର କେଉଁ କେଉଁ ଜାଗାରେ ଭଲ ହୋଇଥାଏ। ହଳଦୀ ଯେଉଁଠି ଗୋଟିଏ ପକ୍ଷରେ ଖାଦ୍ୟରେ ସ୍ୱାସ୍ଥ୍ୟ ଓ ରଙ୍ଗ ବଢ଼ିଥାଏ, ସେଇଠି ଏହାର ଉପଯୋଗ ସୌନ୍ଦର୍ଯ୍ୟ ବୃଦ୍ଧି ଓ ସ୍ୱଚ୍ଛତା ସମସ୍ୟା ଦୂର କରିବା ପାଇଁ ମଧ୍ୟ କରାଯାଏ। ଏହା ବ୍ୟତୀତ ହଳଦୀ ଶରୀରରେ ସୁସ୍ଥ ରଖିବା ପାଇଁ ବହୁତ ସ୍ୱୟଂ ସହାୟକ ଅଟେ। ନିରୋଗ ରହିବା ପାଇଁ ହଳଦିଆ କିଛି ଭଲ ଉପଯୋଗ ଆମେ ଆପଣଙ୍କୁ ଜଣାଇ ଦେଉଛୁ। ପ୍ରାଚୀନ ତନ୍ତ୍ର ବହୁ ବି କରିଥାଏ। ବହୁତ କିଛି ରିସର୍ଚ୍ଚ ଅନୁସାରେ ହଳଦୀ ପ୍ରତ୍ୟେକ ଦିନ ଖାଇବା ଦ୍ୱାରା ଭିତ୍ତି ଅଧିକ ତିଆରି ହୋଇଥାଏ। ଏଥିରୁ ଖାଦ୍ୟ ଭଲ ଭାବେ ହଜମ ହୋଇଥାଏ। ଯଦି ଆପଣଙ୍କ ପ୍ରାଚୀନ ସମୁଦ୍ର କିଛି ସମସ୍ୟା ଅଛି ବା ଆପଣଙ୍କ ଶରୀରରେ ଭଲ ଖାଇବା ପରେ ବି ଲାଗୁନାହିଁ, ଆପଣଙ୍କ ଶାରୀରିକ କୌଣସି ପ୍ରକାର ପ୍ରାଚୀନ ତନ୍ତ୍ରର କମଜୋର ଅଛି, ଏମିତି ଯଦି ଆପଣଙ୍କ ପ୍ରତିଦିନ ସକାଳେ ହଳଦୀ ପାଣି ପିଅନ୍ତୁ ତେବେ ଆପଣଙ୍କ ପାଇଁ ଲାଭକାରୀ ହୋଇଥାଏ ଓ ଏଥିପାଇଁ ଆପଣଙ୍କ ପ୍ରାଚୀନ ଶକ୍ତି ବଢ଼ିବାରେ ଲାଗିଥାଏ। ଡାଇବେଟିସ୍ କ୍ୟାନ୍ସର କରିଥାଏ। ଆଜି ପ୍ରତ୍ୟେକ 10ଟି ଲୋକଙ୍କୁ 5ରୁ 6 ଲୋକଙ୍କୁ ଡାଇବେଟିସ୍ ଦେଉଛି ଓ ଏହି ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। କିନ୍ତୁ କ'ଣ ଆପଣମାନେ ଜାଣିଅଛ କି, ହଳଦୀ ପାଣି ସକାଳେ ଖାଲି ପେଟରେ ପିଇବା ଦ୍ୱାରା ଆପଣଙ୍କ ଡାଇବେଟିସ୍ କଣ୍ଟ୍ରୋଲରେ ରହିଥାଏ। ଯଦି ଆପଣଙ୍କ ଡାଇବେଟିସ୍ ଅଛି ବା ଆପଣଙ୍କ ଡାଇବେଟିସ୍ରୁ ବଞ୍ଚିବା ଚାହୁଁଛନ୍ତି ତେବେ ସକାଳେ ଖାଲି ପେଟରେ ହଳଦୀ ପାଣିର ସେବନ କରନ୍ତୁ, ଏହା ଆପଣଙ୍କ ପାଇଁ ଲାଭକାରୀ ହେବ କ୍ୟାନ୍ସରରୁ ବଞ୍ଚିବା। ହଳଦୀକୁ ଏହି ଦୁନିଆର ସବୁଠୁ ଶକ୍ତିଶାଳୀ ଆଣ୍ଟିଡୋସିସ୍ ଅଟେ। ଏହା ଆୟୁର୍ବେଦିକ ଅଟେ। ଏହାର କୌଣସି ସାଇଡ୍ ଇନଫେକ୍ସ ନାହିଁ, କୌଣସି କେମିକାଲ ନାହିଁ। ଯିଏ ଆପଣଙ୍କ ଶରୀରକୁ କ୍ୟାନ୍ସର ସୃଷ୍ଟି କରିଥିବା କୋଷାକ ସହିତ ଲଢ଼ିଥାଏ ଓ ଏହାର ଆପଣଙ୍କ ଶାରୀରିକ କ୍ୟାନ୍ସରରେ କୋଷାକା ଗୁଡ଼ିକୁ ନଷ୍ଟ କରିବାରେ କାମ କରିଥାଏ। ଯଦି ଆପଣ ବି କ୍ୟାନ୍ସରରୁ ବଞ୍ଚିବାକୁ ଚାହୁଁଛନ୍ତି ତେବେ ହଳଦୀ ପାଣି ପିଇବା ଆପଣଙ୍କ ପାଇଁ ଲାଭକାରୀ ହେବ। ରକ୍ତ ସଫା କରେ। ଆଜି ଆପଣଙ୍କୁ ଭୁଲ ଖାଦ୍ୟ ପ୍ରିୟ କାରଣ ଆମ ଶରୀରରେ ରକ୍ତ ଆବିଷ୍କାର ହେବାରେ ଲାଗେ ବା କୋର୍ଟିକାଲ ଆଦି ସମସ୍ୟା ବଢ଼ିବାକୁ ଲାଗେ। ଯଦି ଆପଣଙ୍କ ନିଜ ରକ୍ତକୁ ସଫା କରିବାକୁ ଚାହୁଁଛନ୍ତି ତେବେ ଆପଣ ଖାଲି ପେଟରେ ହଳଦୀ ପାଣି ଆପଣଙ୍କ ପାଇଁ ଲାଭକାରୀ ହେବ। ଏହା ଆପଣଙ୍କ ରକ୍ତରେ ସଫା କରିବ।